ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ମୁଁ ବାରିକୁ ଆସିଛି, ଏଠି କଲରା ତୋଳୁଛି। ଏ କଲରାଟି ଯେହେତୁ ଟୁସି କଲରା, ଏ ବହୁତ ବଡ଼ ଯାଏ ରହିଲେ ମାନେ ମଝିରୁ ହଳଦିଆ ପଡ଼ିକି ପୋକ ଲାଗିଯିବ, ସେଥିପାଇଁ ମୁଁ ତାକୁ ଛୋଟ ଥିବା ଅବସ୍ଥାରେ ତୋଳି ନେଉଛି। ତାପରେ କାକୁଡ଼ି ବି କିଛି ତୋଳି ନେଲି। କାଲି ଯେହେତୁ ବର୍ଷା ହେଇଥିଲା, ମାଟି ଓଦା ହେଇଯାଇଛି, କାକୁଡ଼ି ତଳେ ଲାଗିଥିଲା ତ ଅଗିଲାଟା ମାଟି ଲାଗିଯାଇଛି, କାଳେ ପୋଚି ଫୋଚି ଯିବ, ମୁଁ ଆଗୁଆ ତୋଳି ନେଲି। କାରଣ ପରିଶ୍ରମ ହେଇଛି ନା, ଯଦି ଫସଲ ନଷ୍ଟ ହୁଏ ବହୁତ ମାନେ କଷ୍ଟ ଲାଗିବ। ଆଗକାଳରେ ତ ଲୋକମାନେ କେତେ ଫସଲ ଲଗାଉଥିଲେ, ସେ ପୁଣି କିଛି ସୁବିଧା ନଥାଇକି, ନା ପାଣିର ସୁବିଧା ନା ଇଲେକ୍ଟ୍ରିର ସୁବିଧା କିଛି ନଥାଇକି ବି ବିନା ସାର ବାଲା ସେମାନେ ଫସଲ କରୁଥିଲେ। ଆମେ ତ କିଛି ବି କରୁନେ, କିଣିକି ଯେଉଁ ବାହାରୁ ଖାଉଛେ ସବୁ ବିଷ, ସେଥିପାଇଁ ଏତେ ରୋଗ ବାହାରୁଛି ଦେହରେ ମାନେ କହିବା କଥା ନାହିଁ। ଆଉ ସେମାନେ ସବୁ ପରିଶ୍ରମ କରୁଥିଲେ, ଶିଳରେ ବାଟୁଥିଲେ, ଚୁଲି ରୋଷେଇ କରୁଥିଲେ, ଧାନ ବଛଉଥିଲେ। କିନ୍ତୁ ଆମେ ତ କିଛି ବି କରୁନେ, ସେଥିପାଇଁ ଫ୍ରି ଟାଇମ୍ରେ ନିଜ ବାଡ଼ିରେ ଗଛ ଲଗାଇବାକୁ ଚେଷ୍ଟା କରିବା ଦରକାର।